ଆସନ୍ତୁ ବନାଇବା ଚୁଲିରେ ତିଆରି ଚିଲି ଚିକେନ। ବହୁତ ବଢିଆ ହେଇଛି। ଇସ୍। ପିଆଜ, ଅଦା, ରସୁଣ, କାପ୍ସିକମକୁ କାଟିକି ରଖିଦେବା। ଚିକେନର କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଅଦା ରସୁଣ ପେଷ୍ଟ ଦେଇ ମ୍ୟାରିନେଟ୍ କରି ରଖନ୍ତୁ। ମ୍ୟାରିନେଟ୍ କରିବାର ଅଧ ଘଣ୍ଟାଏ ପରେ କଢ଼େଇରେ ତେଲ ଦେଇ ତାକୁ ଭଲ ଭାବରେ ଛାଣି ନିଅନ୍ତୁ। ଚିକେନ ଗୁଡ଼ିକୁ ଭଲ ଭାବରେ ଛାଣି ନେଲା ପରେ ଚିଲି ଚିକେନ ପ୍ରଣାଳୀକୁ ଆରମ୍ଭ କରିବା। କରେଇରେ ତେଲ ଦେଇ ତେଲ ଗରମ ହେବା ପରେ ସେଥିରେ ପିଆଜ, ଅଦା, ରସୁଣ, କାପ୍ସିକମ ପକାଇ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ପକାଇବା। ତାପରେ କିଛି ଟମାଟୋ କେଚପ୍ ପକାଇ ଗୋଳାଇ ନେବା। ପିଆଜ, କ୍ୟାପ୍ସିକମ୍ ସିଝିବା ପାଇଁ ସେଥିରେ କିଛି ପାଣି ଦେବା। କିଛି ସମୟ ପାଣି ଫୁଟିଲା ପରେ ଛଣା ଯାଇଥିବା ଚିକେନ ଗୁଡ଼ିକ ପକାଇ ଗୋଳାଇ ନେବା। ଚିକେନଟି ଭଲକି ସିଝିବା ପାଇଁ ଢାଙ୍କୁଣୀଟି ଘୋଡ଼ାଇ ନେବା। ପ୍ରସ୍ତୁତ ହେଇଗଲା ଆପଣଙ୍କର ଚୁଲିରେ ତିଆରି ଚିଲି ଚିକେନ।